ଜୀବନର ଚଲା ପଥରେ ଉତ୍ତମ ମଣିଷ କରି ଗଢ଼ି ତୋଳିବା ନିମନ୍ତେ ପିତାମାନଙ୍କର ଆମ ଜୀବନରେ ଏକ ବିଶେଷ ପ୍ରଭାବ ରହିଛି। ଯେପରି ବାକ୍ୟରେ ଲେଖା ଅଛି, ହିତୋପଦେଶ ତାହାର 20:7, ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ ତାହା ଉତ୍ତାରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। ଆସନ୍ତୁ ଶୁଣିବା ଆଉ କେତେକଙ୍କ ଅନୁଭୂତି ତାଙ୍କ ଜୀବନରେ ରହିଥିବା ମୁଖ୍ୟତଃ ପିତାଙ୍କର ଏକ ବିଶେଷ ପ୍ରଭାବ। ସଂସାରର ବିଦ୍ୟାଳୟରେ କୁମ୍ଭକାର ପରି ମୋର ଭବିଷ୍ୟତକୁ ଗଠନ କଲେ ସେ ହେଉଛନ୍ତି ମୋର ବାପା। ଘର ମେ ତୋ ହର କୋଇ ଆପଣା ପ୍ୟାର ଦିଖାତେ ହେଁ, ପର ବିନ ଦିଖାଇ କୋଇ ପ୍ୟାର କିଏ ଯା ରହେ ହେଁ, ଭୋ ହେ ମେରେ ପାପା। सपने तो मेरे थे ना, पर उन्हें पूरा करने का रास्ता कोई और बताए, वो है मेरे पापा। अंधकारर हस्त धरी आलोक को कढ़ाई आनी चट्टाणरे छिड़ा कले से हेउछंती मोर बापा। आबेग को मोर नियंत्रण करंती, पुणे पथे पथे मते चेतना दियंती से होछंती मोर बापा। दुष्टमी करी जिद्दी कले कानमोड़ी आनी घरे बसंती से होछंती मो बापा। खुश तो मुझे होना था कि वो मुझे मिले, पर मेरे जन्मदिन पर खुशी और कोई मनाए जा रहे थे और वो थे मेरे पापा। ସ୍ୱପ୍ନ କୁ ତାଙ୍କ ଦର୍ଶନ ପରି ମୋ ଚକ୍ଷୁ ସମ୍ମୁଖରେ ଖୋଲିଦେଲେ ସେ ହେଉଛନ୍ତି ମୋର ବାପା। ଯିଏ ମୋର ଦୁଃଖ ବୁଝିପାରନ୍ତି ସେ ହେଉଛନ୍ତି ମୋର ଡାଡି। ମୈଁ ତ ସିର୍ଫ ଖୁସିଓଂ ମେ ହସ୍ତା ହୁଁ, ପର ମେରେ ଖୁସି ଦେଖକର ଅପନେ ଗମ ଭୁଲାଏ ଯା ରହେ ଥେ ଓ ଥେ ମେରେ ପାପା। ଅଧର୍ମ କୁ ମନରୁ ଦୂର କରିବାରେ ପ୍ରତିଦିନ ବାକ୍ୟର ହାତୁଡ଼ି ଚଲାନ୍ତି ସେ ହେଉଛନ୍ତି ମୋର ବାପା। ପେଡ ତୋ ଅପନା ଫଲ ଖା ନହିଁ ସକତେ, इसलिए हमें देते हैं, पर कोई अपना पेट खाली रख के हमें खिलाए जा रहे थे, वो है मेरे पापा। जब मम्मी डांट रही थी तब चुपके से कोई हंसा रहा था, वो है मेरे पापा। जब मैं सो रही थी तब चुपके से कोई सिर पर हाथ हिला रहा था, वो है मेरे पापा। शासन करी मते अपनार प्रिय पत्र कले से हो जंदी मोर बापा। केते जे कहिबी कौन मो कहिबी, ଭୟଙ୍କର ତାଙ୍କ ଅଙ୍ଗଭଙ୍ଗୀ ଅଦୃଷ୍ଟି, ତଥାପି ରାତ୍ରିର ଶୟନକାଳୀ ପ୍ରେମରେ ମୋ ମସ୍ତକରେ ଆଉସି ରଖନ୍ତି ତାଙ୍କ ହସ୍ତ, ସେ ହେଉଛନ୍ତି ମୋର ବାପା। ବାପା ହେ ତୋ ଦୁନିଆ ହେ ଖୁସିଆ ହେ ବିନ ପାପା କେ ସବ ବିରାନ ହେ। ଆସନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଅନୁସାରେ ଆମମାନଙ୍କର ଅନନ୍ତକାଳୀନ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପୁଣି ଆମମାନଙ୍କ ପ୍ରତ୍ୟେକ ଜାଗତିକ ପିତାମାନଙ୍କୁ ସ୍ମରଣ ଏବଂ ସମାଧାନ କରି ଆମ ଜୀବନକୁ ସହଭୟରେ ଜୀବନଯାପନ କରୁ। ରିବେଲ ଫାଉଣ୍ଡେସନ ଫ୍ୟାମିଲିର ପ୍ରତ୍ୟେକ ବାପାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଫାଦର୍ସ ଡେ। ହାପି ଫାଦର୍ସ ଡେ ଟୁ ଅଲ।